ହୁଁ। କଣ ହେଲା କି ଗୁଣିଆ ମଉସା? ବୁଝିଲୁ ପବିତ୍ର, ସେ ଝିଅକୁ ମୁଁ ଯେତିକି ତୋ ପୁଅ ପାଖକୁ ଆଣୁଛି ସେତିକି ସେଟିଂ ହେଇଯାଉଛି। ଶୀଘ୍ର କରନ୍ତୁ ଗୁଣିଆ ମଉସା, ଶୀଘ୍ର କରନ୍ତୁ। ହେଲେ ତୋ ପୁଅ ପାଖରେ ସେଟିଂ କଲା ବେଳକୁ ଶଳାଟା ଟାଣି ନେଇଯାଉଛି ପରା। ଗୁଣିଆ ମଉସା, ଏ ଶଳାଟା ପୁଣି କୋଉଠୁ ଆସିଲା? ହେ ଧେତ୍ ତେରିକା, ଆବେ ଶଳା ନୁହବେ, ମୁଁ ସେ ଭୂତ କଥା କହୁଛି। ଭୂତ? ଭୂତ କଣ ଟାଣି ନେଇଯାଉଛି? ଆରେ ସେଇଥିପାଇଁ ତ ସେ ଝିଅ ସହିତ ତୋ ପୁଅର ସେଟିଂ ହେଇପାରୁନାହିଁ। ଆରେ ସେଇ ଭୂତ ପାଇଁ ତ ସବୁ ଖିଡିବିଡି ଲାଗୁଛି ଆଉ, ନହେଲେ ତ ତୋ ପୁଅ ସହିତ ମୁଁ ସେ ଝିଅର କେବେଠୁ ବାହାଘର ସାରି ଦିଅନ୍ତି। ତାପରେ ଗଣ୍ଡେ କି 6ଟା ଛୁଆ ପିଲା ବି ସରିଥାନ୍ତେଣି। ନା ନା ଗୁଣିଆ ମଉସା, ଏତେ ଗୁଡିଏ ଛୁଆ ପିଲା କରିବା ଦରକାର ନାହିଁ। ହଉ ହେଲା, ତାକୁ ନହେଲେ ବାଞ୍ଝ ରଖିଦବା ଆଉ। ସେମିତି କୁହନି ଗୁଣିଆ ମଉସା, ଗୋଟିଏ ପିଲା ଦରକାର ନା ଆଉ। ଚୁପେ! ଆବେ ମୁଁ କେମିତି କରିବି ବେ, ସେମାନେ କରିବେ ନା ଆଉ। ଛାଡ଼ ଗୁଣିଆ ମଉସା, ମୋ ପୁଅ ସହିତ ସେ ଝିଅର ସେଟିଂ କେମିତି ହେବ ଆଗେ ସେ କଥା ଚିନ୍ତା କର। ଗୋଟିଏ ବଡ଼ କୁକୁଡ଼ା ଦରକାର। ସେ କୁକୁଡ଼ାଟି ତୋ ପୁଅକୁ ସେ ଝିଅ ସହିତ ସେଟିଂ କରିଦବ। କେମିତି? ସବୁ ସେଇ ବିଦ୍ୟାର କାମ। ସେ କୁକୁଡ଼ା ଦେହରେ ମୁଁ ଏମିତି ବିଦ୍ୟା ପ୍ରୟୋଗ କରିବି ଯେ ସେ କୁକୁଡ଼ା ତୋ ପୁଅ କେବେ ଛାଡ଼ିବନି। ତୋ ପୁଅ ସହିତ ସେ ଝିଅର ବାହାଘର ନ କରିବା ପର୍ଯ୍ୟନ୍ତ ସେ କୁକୁଡ଼ା ଛାଡ଼ିବନି। କିନ୍ତୁ ବ୍ୟୟବହୁଳ ଚଣ୍ଡୀ ପୂଜାଟିଏ ହେବ, ନହେଲେ ସେ କୁକୁଡ଼ାକୁ ବୋଲ ମନେଇ ହେବ ନାହିଁ। କେତେ ଖର୍ଚ୍ଚ ହବ ସେ କଥା କହୁନ? ନିଶା ରାତିରେ ମଶାଣିରେ ବସି ଚଣ୍ଡୀ ପୂଜା କରାଯିବ, ଜାଣିପାରୁଛୁ ତ? ମୁଁ ଜାଣିଛି, କେତେ ଟଙ୍କା ଖର୍ଚ୍ଚ ହବ ଆଗ ସେ କଥା କହୁନ? ଏଇ 7-8 ହଜାର ଟଙ୍କା ଖର୍ଚ୍ଚ ହବ ଆଉ। ସାତ ଆଠ ହଜାର ଟଙ୍କା? ଆଉ କଣ 700-800 ଟଙ୍କାରେ ଚଣ୍ଡୀ ପୂଜା ହେଇଯିବ? ମୁଁ ତା ଠାରୁ କମ ବୋଲି ଭାବୁଥିଲି। ଯା, ଯୋଉଠି ମାଗଣା ହଉଛି ସେଇଠି କରିବୁ ଯା। ଏ ଗୁଣିଆ ମଉସା ଯାଅ ନାହିଁ, ମରିଯିବି ଗୁଣିଆ ମଉସା, ମୁଁ ମରିଯିବି। ମୋ ପୁଅ ପାଇଁ କିଛି ଗୋଟେ କର ଗୁଣିଆ ମଉସା, ମୋ ପୁଅ ପାଇଁ କିଛି ଗୋଟେ କର। ସେ ମରିଯିବ ଗୁଣିଆ ମଉସା, ସେ ମରିଯିବ। ଆରେ ମୁଁ କଣ ନାହିଁ କହୁଛି? ଆରେ ମୁଁ ତ କରିବି ବୋଲି କହୁଛି, ତୁ ତ ଖାଲି କୁନ୍ଥେଇ ହଉଛୁ। ମୋ ପୁଅ ଗୋଟିଏ ସୁନାମୁଣ୍ଡା, ସେ ହାରିବା ଶିଖିନି ଗୁଣିଆ ମଉସା। ଏଇଠି ତ ତୁ ହାରି ଯାଉଛୁ ଆଉ ତୋ ପୁଅ କଥା କଣ କହୁଛୁ? ନା, ହାରିବନି ଗୁଣିଆ ମଉସା। ଆଠ ହଜାର କଣ ଗୁଣିଆ ମଉସା, ମୁଁ 10,000 ଦେବା ପାଇଁ ରେଡି। ସତରେ ନା କଣ ବା? ମୁଁ ସତ କହୁଛି ଗୁଣିଆ ମଉସା, ମିଛ କହିବା ମୋ ଜାତକରେ ନାହିଁ। ମତେ ବଞ୍ଚାନ୍ତୁ ଗୁଣିଆ ମଉସା, ମତେ ବଞ୍ଚାନ୍ତୁ ଗୁଣିଆ ମଉସା, ମତେ ବଞ୍ଚାନ୍ତୁ। আবে আবে বিয়ের হবে
ଆରେ ସିଙ୍ଗାଣି ଲାଗିଯିବ ରହ। ଟଙ୍କା ଆଣିଛୁ ତ? କୋଉ ଟଙ୍କା? ଆବେ ଚଣ୍ଡୀ ପୂଜା କରିବା ପାଇଁ, ଆଉ କଣ? ଚଣ୍ଡୀ ପୂଜା ଆଗ କରିସାର, ପରେ ପଇସା ଦେଲେ ଚଳିବନି? ଆବେ ଚଣ୍ଡୀ ପୂଜାରେ କଣ ମାଗଣାରେ ଜିନିଷ ଆସିବ? ମାଗଣାରେ କାହିଁକି, ବାକି ଆଣିଥାନ୍ତୁ। ଯାଉନୁ ତୁ ବାକିରେ ଆଣିବୁ ଯା। ମୁଁ ବାକି କରେନି। ଆରେ ମୁଁ ବି ବାକି କରେନି। ମତେ କଣ କହୁଛନ୍ତି କି ଗୁଣିଆ ମଉସା? ନାଇଁ, ସେ ଝିଅର ବାପା ମାଙ୍କୁ କହୁଛି। ପ୍ଲିଜ ଗୁଣିଆ ମଉସା, ଏ ବିଷୟରେ ଝିଅର ବାପା ମାଙ୍କୁ କହିବା କଣ ଦରକାର? ହଁ ନହେଲେ କହିଥାନ୍ତି ଆଉ କଣ। ଏ ଶଳା ବୁଢା ମତେ ମଝି ନଦୀରେ ବୁଡେଇବ ନା କଣ? ଆବେ ଇଏ କଣ ଖାଲିଟାରେ ଏମିତି ବୁଟୁରୁ ବୁଟୁରୁ ହଉతుରୁ କେ? କଣ ଶୁଣିଦେଲ କି ମଉସା? ଧେତ୍, ତୋ ସହିତ ମୁଁ କଥା ହେବା ପାଇଁ ଚାହେଁ ନା। କୋଉଠିକି ଯିବେ ଗୁଣିଆ ମଉସା? ଏ କହିଲି ପରା, ସେ ଝିଅର ବାପା ମା ପାଖକୁ। ଝିଅର ମା ସହିତ ମତେ ସେଟିଂ କରିଦବ କି? ହଁ ହଁ, ସେଟିଂ କରିଦେବି। ହେଇ ଏଇଟା କଣ ହସିଲାଣି? ଆବେ କଣ ହେଲା ତୋର? ବହୁତ ବଢିଆ କଥାଟେ କହିଲେ ଗୁଣିଆ ମଉସା। ଏ କୋଉ କଥା? ତା ମା ସହିତ ମୋର ସେଟିଂ କରିଦେଲେ ବଢିଆ ହୁଅନ୍ତା। ତା ମା ଏବେ ବି କଞ୍ଚା କାକୁଡି ପରି ଦେଖାଯାଉଛି। ମୁଁ ତ ପୁରାପୁରି ଭୁଲ କରିଦେଲି। ଏବେ ତ ମୋର ତ ପୁରା ଲସ୍ ପଡିଯିବ। ନା ନା, ମତେ କିଛି ଗୋଟେ କରିବା ପାଇଁ ପଡିବ। କଣ ହେଲା କି ଗୁଣିଆ ମଉସା? ଆବେ ଚୁପ୍। ଆବେ ତା ମାକୁ ଯଦି ତୋ ସହିତ ମୁଁ ସେଟିଂ କରିଦେବି, ତୁ ଏ ବୟସରେ ନଦୀ, ପାର୍କ, ସିନେମା ହଲ୍ ଯାଇପାରିବୁ? ତାହେଲେ ମତେ ହିଁ ସେଟିଂ କରିବାକୁ ପଡିବ। ହେ, ସେ କଥା ମୁଁ କହିପାରିବିନି। ଗୁଣିଆ ମଉସା, ଏତେ ରାଗିଲେ କଣ ଚଳିବ? ଏବେ କଣ କରିବା କୁହ? ଟଙ୍କା ଟଙ୍କା ଟଙ୍କାଟା ନିହାତି ଦରକାର। ଏ ଚଣ୍ଡୀ ପୂଜା, ଏଇଟା କଣ ଯାଇତାଇ ପୂଜା ନା କଣ? ଏ ଦେଖ ବାବା, ତୁ ମୋ ପୁଅ ଭଳିଆ। ତୋ ଭଲ ପାଇଁ ମୁଁ ଚିନ୍ତା କରୁଛି। ଟଙ୍କା ନହେଲେ ପୂଜା ଜିନିଷ ଫିନିଷ ଆଣିବି କେମିତି? ତୁ ପରା ମୋ ପୁଅ ଭଳିଆ ନା ଆଉ। ଆଚ୍ଛା ଗୁଣିଆ ମଉସା, ଏବେ ମୋ ପାଖରେ 5,000 ଟଙ୍କା ହିଁ ଅଛି। ବାକି ପରେ ଦେଲେ ଚଳିବନି? ମୁଁ ପରା ତମ ପୁଅ ଭଳିଆ। ହେ, ସେଇଟା ତୁ ମୋ ଆଗରେ କହୁନୁ। ବେକାରଟାରେ ଆଜେ ବାଜେ କଥା କହି ମୁଣ୍ଡଟାକୁ ଖରାପ କରୁଛୁ। କଥା କଣ କି ଗୁଣିଆ ମଉସା, ମୁଁ ପରା ତମ ପୁଅ ଭଳିଆ। ଏ ହଁ ହଁ, ଏ ପୁଅ ଭଳିଆ କଣ ବେ, ତୁ ପୁଅ ତ ଆଉ। ଆଚ୍ଛା, ବାହାର କର ଟଙ୍କା। ମୁଁ ଆର ଗୁଡା ସବୁ ଆଡଜଷ୍ଟ କରିଦେବି।
ମଉସା ଆଉ ଜଣଙ୍କ ସହିତ ମୋ ମାଣ୍ଡୁର ବାହାଘର ହେଇଗଲା। ତୁ କଣ ବରଯାତ୍ରୀ ଯାଇଥିଲୁ? ତୋ ପାଟିରେ ବେଙ୍ଗ ପଶିଯାଇଛି କି? ଆଁ ଯା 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 ପରେ କଥା ହବା ଯା ଯା। ଗୁଣିଆ ମଉସା ମୋ ମାଣ୍ଡୁ ତ ବାହା ହେଇ ଚାଲିଗଲା। ତମ ସହିତ ଆଉ ମୋର କଣ ଦରକାର ଯେ? ତାହେଲେ ତୁ ମୋ ପାଖକୁ କାହିଁକି ଆସିଛୁ? ମୋର 20,000 ଟଙ୍କା ନେବା ପାଇଁ। ମୋ ମାଣ୍ଡୁ ସହିତ ବାହାଘର କରିବା ପାଇଁ ଯୋଉ 20,000 ଟଙ୍କା ନେଇଥିଲ ତ ବାହା ହେଇ ଚାଲିଗଲା, ତାହେଲେ ମୋ ଟଙ୍କା ଫେରେଇ ଦିଅ। ଇଏ ବନାନି ତୁ ସନ୍ଧ୍ୟା ବେଳକୁ ଘରକୁ ଆ କଥା ହବା। ଇଏ ନାଇଁ ନାଇଁ କଥା କଣ କି ସେଟିଂ ହେଇଥିଲା ବୁଝିଲୁ ନା। ଇରେ ପବିତ୍ର ତୁ ତୁ ମୋ ପୁଅ ଭଳିଆ। ଚୁପ୍। ଏମିତି ତୁମେ କେତେ ଜଣଙ୍କୁ ଟାଉଟରି କରିଛ? ନାଇଁ ନାଇଁ ଏମିତି ଜଣଙ୍କ ପାଖରେ। ଆଜି କିନ୍ତୁ ମୁଁ ତତେ ଛାଡ଼ିବିନି। ତ ହାତ ଗୁଡ଼ ଏଇଠି ଭାଙ୍ଗି ପକାଇଦେବି ଯେ ତୁ ଆଉ ଗାଁକୁ ପଶି ପାରିବୁନି। ଦେଖନ୍ତୁ ମଉସା, ଆପଣ ମୋ ବାପା ସମାନ। ଆପଣ ଜାଣି ଜାଣି କେମିତି ଗୁଣିଆ ପିଛରେ ପଡୁଥିଲେ। ଭୁଲ କରିଛି, ମୁଁ ଭୁଲ କରିଛି। ଗାଁ ଗୁଣିଆ କଥାରେ ପଡ଼ି ମୁଁ ମସ୍ତ ବଡ଼ ଭୁଲ କରିଛି। ମଉସା ଭୁଲରେ ବି ଏଇ 2 ଜଣଙ୍କୁ ବିଶ୍ୱାସ ଜମା କରିବନି। ଏକରେ ଘର ଶତ୍ରୁ, 2ରେ ଗାଁ ଗୁଣିଆ।